আজি হচ্ছে অগস্ট মাস 15 তারিখ 2024 আম দেশের 69তম স্বাধীনতা দিবস। স্বাধীনতা দিবস হচ্ছে আমার জাতীয় পর্ব। ଏହା ଆମ ପ୍ରତ୍ୟେକ ନାଗରିକଙ୍କ ପାଇଁ ଗର୍ବ ଓ ଗୌରବର ଦିବସ ଅଟେ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସ୍ୱାଧୀନତା ଯେପରି ଅପରିହାର୍ଯ୍ୟ, ରାଷ୍ଟ୍ର ପାଇଁ ମଧ୍ୟ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ସର୍ବଦା ସତର୍କ ରହିଲେ ହିଁ ରାଷ୍ଟ୍ରର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖାଯାଇ ପାରିବ। ଦିନେ ଆମ ଦେଶର ସଭ୍ୟତା ଓ ସଂସ୍କୃତି ସମଗ୍ର ବିଶ୍ୱକୁ ଆଲୋକିତ କରୁଥିଲା। କାଳକ୍ରମେ ଭାରତୀୟମାନଙ୍କର ଏକତା କ୍ଷୁଣ୍ଣ ହେବାରୁ ଦେଶ ପରାଧୀନ ହେଲା। ଶହ ଶହ ବର୍ଷ ଧରି ଏ ଦେଶବାସୀ ଆରବୀୟ, ମୋଗଲ ଓ ଶେଷରେ ଇଂରେଜମାନଙ୍କ ଶାସନର ରଥଚକଟାରେ ପେଶୀ ହୋଇଯାଇଥିଲେ। ଇଂରେଜମାନେ ଆମ ଦେଶରେ ରହି ବାଣିଜ୍ୟ କରିବାକୁ ଆସିଥିଲେ, କିନ୍ତୁ ଆମ ଦେଶରେ ଥିବା ସୁନା, ହୀରା, ମୋତି, ମାଣିକ, ଖଣିଜ ଦ୍ରବ୍ୟ ଦେଖି ନିଜ ଦେଶକୁ ନେବା ପାଇଁ ନାନା ଷଡ଼ଯନ୍ତ୍ର ରଚିଲେ। ଆମ ଦେଶର ଲୋକମାନଙ୍କ ମଧ୍ୟରେ ଥିବା ଏକତାର ଅଭାବ ଦେଖି ଶତ୍ରୁମାନେ ତାହା ଅଧିକାର କରିନେଲେ। ଭାରତ ମାତା ଛିନ୍ନ ମସ୍ତା ହୋଇଗଲା। ଏହା ସାହିଲା ପାରି ଆମ ଦେଶର ମହାନ ସଂଗ୍ରାମୀମାନେ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେହି ମହାନ ସଂଗ୍ରାମୀମାନେ ହେଲେ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଜପତି ରାୟ, ବୀର ସୁରେନ୍ଦ୍ର ସାଏ, ଶହୀଦ ଲକ୍ଷ୍ମଣ ନାୟକ। 1857 ମସିହା ଝାନ୍ସୀ ରାଣୀଙ୍କ ବିରୋଧ ଦେଖି ଇଂରେଜମାନେ ଭୟଭୀତ ହୋଇଯାଇଥିଲେ। ଶେଷରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନରେ ସମଗ୍ର ଭାରତବାସୀ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆମ ଦେଶ 1947